ବର୍ତ୍ତମାନ ଆଉ କ'ଣ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି? ଓକେ, ମୁଁ କହିଦେଉଛି। ତାପରେ ଆମର ଅର୍କେଷ୍ଟ୍ରା ଅଛି, ଡିଜେ ଅଛି, ସବୁଠୁ ଯୋଉ ହାଇଲାଇଟ୍ ପରଫର୍ମାନ୍ସ ଅଛି, ଲେସ୍ଲିଙ୍କର ଡ୍ୟାନ୍ସ ଅଛି। କେତେ ଜଣ ଲେସ୍ଲିଙ୍କର ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି? ଏତିକି ଆୱାର୍ଡରେ ହବନି, ଆଉ ଟିକେ ଜୋରରେ। ଓକେ, ବର୍ତ୍ତମାନ କଳିଙ୍ଗ ସ୍ୱରାଜ ସବୁବେଳେ ନୂଆ ନୂଆ ଟ୍ୟାଲେଣ୍ଟ ଆଉ ପୁନେରେ ଥିବା ଓଡ଼ିଆ ଆର୍ଟିଷ୍ଟ ମାନଙ୍କୁ ସୁଯୋଗ ଦେବାରେ ବିଶ୍ୱାସ କରେ। ତେଣୁ କଳିଙ୍ଗ ସ୍ୱରାଜ କ'ଣ ଏବଂ କାହିଁକି ଆମେ ପ୍ରୋଗ୍ରାମ ଅର୍ଗାନାଇଜ କରୁଛୁ, ରଜ ଅର୍ଗାନାଇଜ କରୁଛୁ, ଆମର ଭିଜନ କ'ଣ, ସେ ବିଷୟରେ କହିବା ପାଇଁ ଆଇ ୱୁଡ୍ ଲାଇକ୍ ଟୁ ରିକ୍ୱେଷ୍ଟ ଅନ୍ ଷ୍ଟେଜ୍ ଦ ଫାଉଣ୍ଡର ଅଫ୍ କଳିଙ୍ଗ ସ୍ୱରାଜ, ଶିବାଶିଷ ସ୍ୱାଇଁ। କ୍ୟାନ୍ ୟୁ ହାଭ୍ ଅ ବିଗ୍ ରାଉଣ୍ଡ ଅଫ୍ ଆପ୍ଲୋଜ୍? ମାଇ ଫ୍ରେଣ୍ଡ, ଆକ୍ଚୁଲି ମାଇ କ୍ଲୋଜ୍ ଫ୍ରେଣ୍ଡ ଶିବାଶିଷ ସ୍ୱାଇଁ ଅନ୍ ଷ୍ଟେଜ୍ ପ୍ଲିଜ୍, ଆଣ୍ଡ କ୍ୟାନ୍ ୟୁ ହାଭ୍ ଅ ପ୍ରେଜେଣ୍ଟେସନ୍? ନମସ୍କାର ବନ୍ଧୁଗଣ, ଅତିଥି ମହୋଦୟ, ଆଉ ଏଠାରେ ଉପସ୍ଥିତ ଥିବା ସବୁ ଭାଇମାନେ, ଏଇଟା ବହୁତ ବହୁତ ବଡ଼ ଗର୍ବର ଦିନ। ଏତେ ବଡ଼ ସମାବେଶ, ଓଡ଼ିଆ ସମାବେଶରେ ମୋତେ ଗୋଟେ ଅପସନ୍ ଆମର କଳିଙ୍ଗ ସ୍ୱରାଜର ବିଷୟରେ କିଛି କହିବା ପାଇଁ। ଆମର କଳିଙ୍ଗ ସ୍ୱରାଜ କ'ଣ, ତାର ମିଶନ କ'ଣ, ଆଉ ତାର ଭିଜନ କ'ଣ, କଳିଙ୍ଗ ସ୍ୱରାଜ ନାଁ କ'ଣ ପାଇଁ ଆସିଲା, କଳିଙ୍ଗ ସ୍ୱରାଜର ତାତ୍ପର୍ଯ୍ୟ କ'ଣ। କଳିଙ୍ଗ ଏଭଳି ଏକ ରାଜ୍ୟ ଯେଉଁଟା ପୃଥିବୀ ସାରା ପ୍ରସିଦ୍ଧ, ତାର ପରକ୍ରମ ପାଇଁ, ଆମର ସଂସ୍କୃତି ପାଇଁ, ଆଉ ଆମର ସାଇନ୍ସ ପାଇଁ, ଆଉ ଆମର ଲୋକଙ୍କର ବହୁତ କିଛି ବିଭିନ୍ନ ଦେଶରେ ଥିବା ଅଲଗା ଅଲଗା ଜାଗାରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ। ଏଠି ଥିବା ଆଜି ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ଏଇଟା ଆମେ ଖାଲି ଆଜି ପୁନେରେ ପାଳନ କରୁନୁ, ପୁନେ ଆଉ ହାଇଦ୍ରାବାଦ ଦୁଇଟା ଜାଗାରେ ଆମେ ପାଳନ କରୁଛୁ। ଆର ରିଜନ୍ କ'ଣ, ଆର ତାତ୍ପର୍ଯ୍ୟ କ'ଣ, ଆଜିର ବହୁତ ବଡ଼ ଚିନ୍ତାର ବିଷୟ ଯେ ଗୋଟେ ଓଡ଼ିଆ ଆମର ବାହାର ଜାଗାରେ ନିଜର ପରିଚୟ ଦେବାକୁ ଲାଜ କରୁଛି। ଏଇଟା ଆମେ ଲାଜ କରିବା କଥା ନୁହେଁ, ଆକୁ ଆମେ ଆଡ୍ରେସ୍ କରିବା କଥା। ଆଉ ଏ ବିଷୟରେ ଚିନ୍ତା କରିକିନା ଏ ବିଷୟରେ ଆମେ କ'ଣ ପଦକ୍ଷେପ ନେଇପାରିବା ଯେ ଆମର ଓଡ଼ିଆ ଲୋକ ଗୋଟେ ଗର୍ବରେ କହିବ, ହଁ ମୁଁ ଓଡ଼ିଆ। ଏଭଳି ଆମର ଯେଉଁ ଫାଷ୍ଟ ଷ୍ଟାର୍ଟ ହେଇଛି ରଜ ମହୋତ୍ସବ, ଯେଉଁଥିରେ ଆମେ ଆମର ନିଜର ପରମ୍ପରାକୁ ଓଡ଼ିଶା ବାହାରକୁ ନେଇକିନା ଆସିଛୁ, ମହାରାଷ୍ଟ୍ର ମାଟିରେ ଏବେ ପାଳୁଛୁ, ହାଇଦ୍ରାବାଦରେ ପାଳୁଛୁ। ନେକ୍ସଟ ବର୍ଷରେ ଆମେ ଏଇଟା ନିଷ୍ପତ୍ତି ନେଇଛୁ ଯେ ଇଣ୍ଡିଆରେ ଥିବା 10 ମେନ୍ ସିଟିଜ୍ ଯେଉଁଠି ଓଡ଼ିଆମାନେ ଅଛନ୍ତି, ସେ ଜାଗାରେ ରଜ ପାଳନ ହେବ, ସେ ଜାଗାରେ ଲୋକମାନେ ସମସ୍ତେ ଜାଣିବେ। ପ୍ରବାସୀ ଓଡ଼ିଆମାନଙ୍କ ଭିତରେ ନୁହେଁ, ବାହାର ମହାରାଷ୍ଟ୍ର, ବେଙ୍ଗଲୀ, ମରାଠୀ, ତେଲୁଗୁ, ତାମିଲ ସମସ୍ତେ ଚିହ୍ନିବେ। ସେତେବେଳେ କେଉଁ ବି ସୋସାଇଟିରେ ଯାଇକି ଯେତେବେଳେ ଗୋଟେ ଲୋକଟେ କହିବ, ଆରେ ଓ କ୍ୟା ଚାଲ ରହା ହେ ତୁମ ଲୋକ, ଆଉ କୁଛ କୁଛ ରଜ ଫେଷ୍ଟିଭାଲ ଚାଲ ରହା ହେ ତୁମ ଲୋକ ଓଡ଼ିଆ କା, ଆଉ ତୁମାର ହେ କ୍ୟା। ସେତେବେଳେ ଯାଇକିନା ଗୋଟେ ଓଡ଼ିଆଟେ ଗର୍ବରେ କହିବ, ହଁ ମୁଁ ଓଡ଼ିଆ, ଓ ମେରା ଫେଷ୍ଟିଭାଲ ହେ, ଆଉ ସେଇଟା ମୋର ପର୍ବ। ଆଉ ଏମିତି ଅନେକ ପଦକ୍ଷେପ ଆମେ ନେବାକୁ ଚାହୁଁଛୁ। ଲୋକମାନଙ୍କର ଚିନ୍ତାରେ ବି ଆସୁଥିବ ଯେ ସ୍ୱରାଜ ମାନେ କ'ଣ, ଆମର ଯେଉଁ ଓଡ଼ିଆମାନଙ୍କର ଅଭିମାନ, ଆମର ଓଡ଼ିଆମାନଙ୍କର ଯେଉଁ ଗର୍ବ, ଆମର ଯେଉଁ ଓଡ଼ିଆମାନଙ୍କ ଗୌରବ, ତାର କଳିଙ୍ଗର ସ୍ୱରାଜ ପାଇବାର ହେଉଛି ଆମର ନିଷ୍ପତ୍ତି। ଆଜି ଆପଣ ବହୁତ ଖୁସି ହେବେ ଯେ ଏଇ ଯେଉଁ ରଜ ମହୋତ୍ସବ ହେଉଛି, ଏଇଟା ସବୁ ଯେତେ ସବୁ ପ୍ରବାସୀ ଓଡ଼ିଆ ବସିଛନ୍ତି ସମସ୍ତେ ଅଫିସରେ କାମ କରୁଛନ୍ତି, ଆ ଦ୍ୱାରା ଗୋଟେ ଭିପି ଅଫ୍ କମ୍ପାନୀ, ଗୋଟେ ହୋଟେଲିୟର, ଆମ ସୂତାରଳିର ପ୍ଲମ୍ବର ଭାଇ ରୁ ନେଇକିନା ଆଇଟିରେ କାମ କରୁଥିବା ପିଲାମାନେ, ତା ଦେହରୁ ନେଇକିନା ଗୃହିଣୀମାନେ ସମସ୍ତେ ରାତି ଦିନ ମେହନତ କରିଛନ୍ତି। ସମସ୍ତେ ହ୍ୱାଟ୍ସଆପ୍ରେ ସମସ୍ତେ ଭିଡ଼ିଓସ୍ ପାଇଥିବେ, ତା ପଛରେ ବହୁତ ବହୁତ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ରିଜନ୍ ହେଲା ଯେ ସମସ୍ତଙ୍କର ଏବେ ଚିନ୍ତାଧାରା ବଦଳିଲାଣି, ଯେ ଗୋଟେ ନୂଆ ନେତୃତ୍ୱ ଆସୁ, ଖାଲି ନେତା ନୁହନ୍ତୁ, ଆମେମାନେ ପ୍ରବାସୀ ଓଡ଼ିଆମାନେ ମିଶିକିନା କେମିତି ଆମର ଭାଷା, ଆମର କଲଚର, ଆମର ଓଡ଼ିଆର ଅଭିମାନକୁ ଉପରକୁ ନେଇକିନା ଆସିପାରିବା। ତ ଆପଣମାନଙ୍କ ଭିତରେ ନିଶ୍ଚୟ କ୍ୱେଶ୍ଚିନ୍ ଆସୁଥିବ ଯେ ଏଇଟା ଆମେ କରିବା କେମିତି। ଏମିତି ତ ବହୁତ ଜିନିଷ ହେଉଛି, ବହୁତ ଚିନ୍ତାଧାରା ଚାଲିଛି, ବହୁତ ଜିନିଷ ଚାଲିଛି, ଏଠି ଆମେ କରିବା କେମିତି? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପୁନେ ଭିତରେ କମ୍ ସେ କମ୍ ଆମର 10 କି 15 ଓଡ଼ିଆ କମ୍ୟୁନିଟି ଅଛି।
ଏଠି ସୁତାରବାଡ଼ିରେ ଥିବା ଆମର ଗୋଟେ ସରସ୍ୱତୀ କମିଟି ଅଛି, ଭୁସୁରୀରେ ଥିବା ଅଷ୍ଟପ୍ରହରୀ କମିଟି ଅଛି, ଲୋହେ ଗାଁରେ ଜଗନ୍ନାଥ କମିଟି ଅଛି, ଖଡ଼କିରେ ଜଗନ୍ନାଥ କମିଟି ଅଛି, ଏବଂ ଆପଣଙ୍କର ଚିଞ୍ଚୁଆଡ଼ରେ ବି ମିତ୍ର ମଣ୍ଡଳ ଅଛି। ବିଭିନ୍ନ ଭାଗରେ ଅଲଗା ଅଲଗା ଓଡ଼ିଆମାନେ ସମସ୍ତେ ଆମର ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ସେଇ ଭିଣୀ କଥା କହିଲେ ସମସ୍ତଙ୍କ ମନରେ ସେଇ ଭାବ ଆସେ, କିନ୍ତୁ ଆମେ ସମସ୍ତଙ୍କୁ ଏକାଠି କେମିତି ଆଣିପାରିବା, ଆକୁ ଆମେ ପୁନେ ନୁହେଁ, ବାଙ୍ଗଲୋର, ହାଇଦ୍ରାବାଦ, ଦିଲ୍ଲୀ, ତାପରରୁ ୟୁଏସ୍, ୟୁକେ, ଅଷ୍ଟ୍ରେଲିଆକୁ ଆମେ କେମିତି ଆଗକୁ ନେଇକି ଯିବା, ତା ଭିତରେ ଆମେ ଗୋଟେ ଛୋଟିଆ ପିପିଡ଼ି ଦେଉଛୁ ଯେ ଜଣେଇବାକୁ ଯେ ଆପଣ ଆ ସହିତ ବି କେମିତି ଜଡ଼ିତ ହେଇପାରିବେ, ଆଉ ଆମ ଓଡ଼ିଆର ପରମ୍ପରା ଆଉ ଆମର ଓଡ଼ିଆର ଗର୍ବକୁ ଆଗକୁ ନେବା ପାଇଁ ଆପଣ କେମିତି ସହଯୋଗ ଦେଇପାରିବେ। ଏଇଟା ଦେଖିପାରୁଥିବେ ଆମେ କଳିଙ୍ଗ ସ୍ୱରାଜ ଷ୍ଟାର୍ଟ କରିଥିଲୁ ଦୁଇ ଜଣ ପିଲା 2016 ମସିହାରେ, ଆଉ ତାପରେ ଧୀରେ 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 ଯୋଡ଼ି ହେଇକିନା ଏ ଚିନ୍ତାଧାରା ଭିତରେ ହଜାର ହଜାର ଲୋକ ଯୋଡ଼ି ହେଲେ, ଖାଲି ପୁନେରେ ନୁହେଁ, ହାଇଦ୍ରାବାଦ, ବାଙ୍ଗଲୋର ସବୁଆଡ଼େ ସମସ୍ତେ ଯୋଡ଼ି ହେଉଛନ୍ତି। ଆମେ ଉତ୍କଳ ଦିବସ ବି ମିଶିକିନା ପାଳନ କରିଥିଲୁ, ତାପରେ ଆମେ ପଣା ସଂକ୍ରାନ୍ତିକୁ ବି ନେଇକି ଆସିଲୁ। ପଣା ସଂକ୍ରାନ୍ତି ଆପଣ ବିଲିଭ୍ କରିପାରିବେନି ଯେ ଆମର ଯୋଉ ଓଡ଼ିଆ କଲଚର ଏତେ ଘନିଷ୍ଠ, ଏତେ ମିନିଂଫୁଲ, ଏତେ ସାଇଣ୍ଟିଫିକ। ପଣା ପଣା ସଂକ୍ରାନ୍ତି ମାନେ ବେଲ, ବେଲ ଯୋଉଟା ଶିବ ଭଗବାନ ଯେତେବେଳେ ବିଷ ପିଇଥିଲେ, ବେଲର ଏତେ ମେଡିସିନାଲ ଭାଲ୍ୟୁ ଅଛି ଯେ ବେଲ ତାକୁ ପିଇକିନା ସେ ବିଷ ତାଙ୍କ ଦେହ ଭିତରେ କାଟିଥିଲେ। ବସନ୍ତ ମାସରେ ହୁଏ ଆମର ପଣା, ତା ଭିତରେ ଖଟା ମିଠା ପିତା ସବୁ ପଡ଼େ। ଆମର କଲଚରଟା ଖାଲି ଗୋଟେ ପର୍ବପର୍ବାଣି ନୁହେଁ, ଗୋଟେ ସାଇଣ୍ଟିଫିକ ଜିନିଷ। ଯେଉଁ ଜିନିଷରେ ଆମର ପ୍ରିୟ ହରିଭାଇ ବି କହିଲେ ରଜଟା ଆମର କ'ଣ, ଆଉ ପ୍ରିୟ ହରିଭାଇଙ୍କ ସହିତ ମୁଁ ବସିଥିଲି, ହରିଭାଇ ବି ମୋତେ ବହୁତ ବଢ଼ିଆ କଥା କହିଲେ, ଶିବାଶିଷ ମୁଁ ଦୁବାଇ ଯାଇଛି, ୟୁଏଇ ଯାଇଛି, ୟୁକେ ଯାଇଛି, ୟୁଏସ୍ ଯାଇଛି, ସବୁଆଡ଼େ ଦେଖିନା ଭାରି ଖୁସି ହୁଏ। ବାହାରେ ଓଡ଼ିଆମାନେ ଏତେ ସୁନ୍ଦର ଭାବରେ, ଏତେ ସଂଗଠିତ ଭାବରେ ସମସ୍ତେ ମିଶିକିନା ଏଇ ଜିନିଷକୁ ପାଳନ କରୁଛନ୍ତି। ଆମର ପ୍ରୟାସ କ'ଣ ରହିବ ଯେ ସମସ୍ତଙ୍କୁ ଆମେ ଏକାଠି କରିକିନା ଗୋଟେ ପ୍ଲାଟଫର୍ମରେ ଆଣିପାରିବା। ଏଇଟା କେମିତି ଆଣିପାରିବା, ଏଇ ସିଷ୍ଟମଟା ତିଆରି କେମିତି ହବ, ବହୁତ ହୁଏ 5 ବର୍ଷ ଭିତରେ ପରେ 10 ବର୍ଷ ପରେ ମୁଁ ବି ନଥିବି, କିନ୍ତୁ ଆକୁ ଗୋଟେ ସିଷ୍ଟମଟେ କ୍ରିଏଟ୍ ହେଲେ ଆକୁ ଆପଣମାନେ ରିପ୍ଲେସ୍ କରିବେ। ଗୋଟେ ସିଷ୍ଟମଟେ ତିଆରି ହେବ ଯୋଉଟା ଚକ୍ରବୃତ୍ତି ଭାବରେ କାମ କରିବ, ଆଉ ଆମର ସଂସ୍କୃତି, ଆମର ଓଡ଼ିଆର ଅଭିମାନ, ଆଉ ଆମର ଓଡ଼ିଆର ଗୌରବ ସ୍ୱରା ଜାଣିବାକୁ ଏଇଟା ବର୍ଷ ବର୍ଷ ଧରି କାମ କରିକିନା ଏଇଟା ନିଶ୍ଚିତ ଭାବରେ ଆସନ୍ତା 5 ବର୍ଷ 10 ବର୍ଷ ଭିତରେ ନିଶ୍ଚୟ ଆପଣ ଦେଖିବେ ରେଜଲ୍ଟ ଦେଖିବ। ଏବେ ଆମେ ଆପଣ ଚିନ୍ତା କରୁଥିବେ ଯେ ଏଇଟା କରିବା କେମିତି, ଆମେ ପୁନେ ଭିତରେ ସିଟିକୁ ଆମେ ଅଲଗା ଅଲଗା ଜୁରିଡିକ୍ସନରେ ଡିଭାଇଡ୍ କରୁଛୁ। ଯେମିତି ଆମେ କହିଲୁ କି ଅନ୍ଧ୍ରରେ ଅଛନ୍ତି ସରସ୍ୱତୀ କମିଟି, ଭୁସୁରୀରେ ଅଛି କମିଟି, ଲୋହେଗାଓଁରେ ଅଛି କମିଟି, ସବୁ ପ୍ରବାସୀ ଓଡ଼ିଆମାନଙ୍କର ଆମେ ଗୋଟେ ଡାଲମା ଭାତ ମିଟିଂ ରଖୁଛୁ। ଡାଲମା ଭାତ ମିଟିଂ ଯୋଉଟା ମାସରେ 2 ଥର ହବ, ତା ଦେହରେ ସମସ୍ତେ ପ୍ରମୁଖ ନେତା, ତାଙ୍କର ଲିଡର, ଆଉ ସେମାନେ ସମସ୍ତେ ବସିବେ, ଆଉ ତା ଭିତରେ ଆଲୋଚନା ଆଉ ଡିସ୍କସନ କରିବେ ଯେ ଆମର ଓଡ଼ିଆ ଭାଷା ଆଉ ଓଡ଼ିଆ କଲଚରକୁ ଆମେ ଆଗକୁ କେମିତି ନେଇକି ଯାଇପାରିବା। ଖାଲି ଗୋଟେ ଛୋଟିଆ ଉଦାହରଣ ଦେଉଛି, 2016 ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଡିକ୍ଲେୟାର ହେଲା। କ୍ଲାସିକାଲ ଲାଙ୍ଗୁଏଜ ଇଣ୍ଡିଆରେ 6ଟି ଲାଙ୍ଗୁଏଜ, ଆଉ ଓଡ଼ିଆ ଭାଷା 6th only ଲାଙ୍ଗୁଏଜ ହ୍ୱିଚ୍ ଇଜ୍ କ୍ଲାସିକାଲ। କ୍ଲାସିକାଲ ଲାଙ୍ଗୁଏଜର ବହୁତ ବହୁତ ବଡ଼ ତାତ୍ପର୍ଯ୍ୟ ରହିଛି, ସେଟା 2000 ବର୍ଷର ପୁରୁଣା ହେଇଥିବା ଦରକାର, ସେ ଭାଷା ଆଉ କେଉଁଥିରୁ ଡିରାଇଭ୍ ହେଇନଥିବା ଦରକାର, ସେ ଓଡ଼ିଆ ଭାଷାର ୟୁନିକ୍ ରହିବା ଦରକାର। ସେଥିପାଇଁ କିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଓଡ଼ିଶାକୁ କୋଟି କୋଟି ଟଙ୍କା ଦଉଛି ତାପରେ ରିସର୍ଚ୍ଚ କରିବା ପାଇଁ କିନା ତାର ସଂରକ୍ଷଣ କରିବା ପାଇଁ। ମୋର ଆପଣ ସମସ୍ତଙ୍କୁ କ୍ୱେଶ୍ଚିନ୍ ଯେ ଓଡ଼ିଆ ଭାଷାର ସଂରକ୍ଷଣ ଓଡ଼ିଶା ଭିତରେ ହବ ନା ଏଠି ବାହାର ପ୍ରବାସୀ ଓଡ଼ିଆମାନଙ୍କ ପାଖରେ ହେଇପାରିବ, ଆପଣ ବହୁତ ଚିନ୍ତାର ବିଷୟ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଦେଖିବେ ଆନ୍ଧ୍ରା ସ୍କୁଲ ସବୁଠି ପାଇବେ, ତେଲୁଗୁ ଭାଷା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ, ଆନ୍ଧ୍ରା ସ୍କୁଲ ଆପଣ ସର୍ଚ୍ଚ କଲେ ଡେକ୍କନ ଜିମ୍ଖାନାରେ ବି ଅଛି। ତ ଯଦି ଆମେ ଓଡ଼ିଆମାନେ ସମସ୍ତେ ସଂଗଠିତ ହେଇପାରିବା, ସମସ୍ତେ ଏକ ସ୍ୱରରେ ଉତ୍ତୋଳନରେ ଯାଇପାରିବା, ଆମେ ନିଶ୍ଚିତ ଭାବରେ ଆମର ଦାବି ଯେ ଆମେ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କଥା ହେଉଛୁ ଯେ ଓଡ଼ିଆ ସ୍କୁଲର ମେନ୍ ଯୋଉ ମେଜର 6 ଜାଗାରେ ସିଟିଜରେ ଅଛନ୍ତି ସେଇଠି ଓଡ଼ିଆ ସ୍କୁଲର ସ୍ଥାପନ ହଉ। ଆମ ସାମ୍ନାରେ ବସିଛନ୍ତି ଆମର ଗେଷ୍ଟ ଜ୍ୟୋତ୍ସ୍ନା ମିଶ୍ର, ସି ଇଜ୍ ଦ ପ୍ରିନ୍ସିପାଲ ଅଫ୍ ବ୍ଲସମ୍ ହାଇସ୍କୁଲ। ବହୁତ ବହୁତ ବଢ଼ିଆ, ତାଙ୍କର ମାନେ ତାଙ୍କ ବିଷୟରେ କହିବା ପାଇଁ ମୋତେ ଶବ୍ଦ କମ୍ ପଡ଼ିଯାଉଛି। ସିଏ ଆମ ସହିତ ବି ଜଡ଼ିତ ଅଛନ୍ତି,
ତ ଏ ଜିନିଷକୁ ଆମେ କେମିତି ନବୁ, ଆମେ ଅଚ୍ୟୁତୀୟ ସମାଜ ସହିତ କଥା ହେଉଛୁ, ଷ୍ଟେଟ୍ ମିନିଷ୍ଟର ସହିତ କଥା ହେଉଛୁ, ଆଉ ଏଇ ଜିନିଷଟାକୁ ଆମେ ସମସ୍ତେ ଏକାଠି ଯେତେବେଳେ ହେଇପାରିବା, ନିଶ୍ଚିନ୍ତ ଭାବରେ ଆମେ ଆକୁ ସକ୍ସେସଫୁଲି ଆକୁ ନିଶ୍ଚୟ ଆକୁ କରିପାରିବା। ଡାଲମା ଭାତ ମିଟିଂ ପରେ ଆମେ ଅଲ୍ ଇଣ୍ଡିଆ କନକ୍ଲେଭ କରିବାକୁ ଚାହୁଁଛୁ, ଯୋଉଟା ବର୍ଷରେ ଥରେ ହବ ଆଉ ମେଜର ସିଟିଜ ମାନେ ହବ। ଆପଣ ଖୁସି ହେବେ ଯେ ଓଡ଼ିଆ ମାନେ ଟପ୍ ଟପ୍ ପୋଜିସନରେ ସମସ୍ତେ ଅଛନ୍ତି, କମ୍ପାନୀ ସିଇଓ, କମ୍ପାନୀ ଭିପି, କମ୍ପାନୀ ଏଚ୍ଆର୍, କିଏ ବିଜନେସମ୍ୟାନ, କିଏ ହୋଟେଲିୟର, ଏଇଠି ବସିଛନ୍ତି ଦୁଇ ତିନି ଜଣ ଜବ୍ରେ ଏଚ୍ଆର୍, ଆଇଟି ମାନେ ଭାଇମାନଙ୍କ ଭିତରେ ଏଇଠି ବହୁତ ଜଣ ଅଛନ୍ତି, ଯୋଉମାନେ ସମସ୍ତେ ଏକାଠି ହେଇପାରିଲେ, ଏମାନେ ଯେତେବେଳେ ଡିସିସନ ନେବେ କି ଆମ ଓଡ଼ିଆ ଭାଷାକୁ ଆମେ କେମିତି ଆଗକୁ ନେଇପାରିବା, ଗୋଟେ କନକ୍ଲେଭ ହବ ଯୋଉଥିରେ ଓଡ଼ିଆର ଟପ୍ ହେଡ୍ସ ମାନେ ବସିବେ, ଆଉ ଯୋଉମାନେ ଡିସାଇଡ୍ କରିବେ ଯେ ଆମେ ଓଡ଼ିଆର ଭାଷାକୁ ଆମେ ଆଗକୁ କେମିତି ନେଇ ଯାଇପାରିବା, ଗୋଟେ ଓଡ଼ିଆକୁ ଗର୍ବିତ କେମିତି କରିପାରିବା, ଆଉ ଓଡ଼ିଆ ମାନେ ହିଁ ଓଡ଼ିଆଙ୍କ ପାଇଁ କିଛି କ'ଣ କରିପାରିବେ। ତ ଏହାର ବି ଆମେ ପ୍ରଯୋଜନା ଆଗକୁ ରଖିଛୁ ଯେ ଓଡ଼ିଆର କନକ୍ଲେଭ ହବ ପ୍ରତି ବର୍ଷ ଥରେ। ତାପରେ ଆପଣ ବିଶ୍ୱାସ କରିବେନି ଯେ ମୁଁ ନିତିଦିନ ଫୋନରେ କଥାବାର୍ତ୍ତା ହୁଏ କାନାଡ଼ାରେ ଥିବା ଓଡ଼ିଆ କମ୍ୟୁନିଟି, ୟୁଏସ୍ରେ ଥିବା ଓଡ଼ିଆ କମ୍ୟୁନିଟି, ଗୋଟେ ଛୋଟିଆ ଦ୍ୱୀପ ଅଛି ସିସିଲିସ୍, ତା ଦେହରୁ ସୋସିଆଲ ମିଡିଆରୁ କନେକ୍ଟ ହେଇକି ଆମ ପାଖକୁ ଫୋନ ଆସିଲା, ଯୋଉଠି ବାରଟା ଫ୍ୟାମିଲି ରହୁଛନ୍ତି, ଏତେ ଛୋଟିଆ ଦ୍ୱୀପ, ବାରଟା ଓଡ଼ିଆ ରହୁଛନ୍ତି, ଓଡ଼ିଆ ଫ୍ୟାମିଲି, ଆଉ ସେମାନେ ନିଜ ଭିତରେ ଏତେ ସୁନ୍ଦର ଭାବରେ ସେମାନେ ଜଗନ୍ନାଥ ମନ୍ଦିର ସେଠି ଉପସ୍ଥାପନା କରିଛନ୍ତି, ଛୋଟିଆଟେ ନିଜ ଘର ଭିତରେ ସେଠି ତାଙ୍କ ଭିତରେ ସଂଗ୍ରହଣ କରିଛନ୍ତି, ସେମାନେ ବି ଆସିକିନା ଆଗକୁ ବଢ଼ିଲେଣି ଯେ ହଁ ଏଇଟା ଗୋଟେ ବହୁତ ବଢ଼ିଆ ଉଦ୍ୟମ ଯେ ସବୁ ଓଡ଼ିଆମାନେ କେମିତି କନେକ୍ଟ ହବା। ଆମେ ଆଜି ଟେକ୍ନୋଲୋଜି ପାଖରେ ପହଞ୍ଚି ସାରିଲେଣି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ହାତରେ ଇଣ୍ଟରନେଟ୍ ଅଛି, ସମସ୍ତେ ଏଠି ଶିକ୍ଷିତ, ଆଜି ଯିଏ ଏଠି ସମସ୍ତେ ବସିଛନ୍ତି ଭାଇ ଭଉଣୀମାନେ ସମସ୍ତେ କିଛି ନା କିଛି କାମ କରୁଛନ୍ତି। ଆପଣମାନେ ଆଉ ଗୋଟେ ଜିନିଷରେ ବି ଆଶ୍ଚର୍ଯ୍ୟ ହେବେ, ଏଠି ବସିଥିବା ଓଡ଼ିଆ ଭାଇମାନେ ନିଶ୍ଚୟ 5000 ଲେଖା ଟଙ୍କା ଓଡ଼ିଶାକୁ ପଠାଉଛନ୍ତି, 5000, 4,00,000 ପ୍ରବାସୀ ଓଡ଼ିଆ ପୁଣେ ଭିତରେ 200 କୋଟି ଟଙ୍କା ପଠାଉଛନ୍ତି ଓଡ଼ିଶା ଭିତରକୁ। ଯଦି ଆମେମାନେ ଏକାଠି ହେଇପାରିବା ସମସ୍ତେ, ଆମେ ସମସ୍ତେ ନିଜ ସ୍ୱର ଏକ କରିପାରିବା, ମିଶିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଗଭର୍ଣ୍ଣମେଣ୍ଟକୁ ବି ସପୋର୍ଟ କରି ହେଲ୍ପ କରିକିନା ଉଦ୍ୟମ କରିପାରିବା ବହୁତ କିଛି ବଡ଼ ବଡ଼ ଚେଞ୍ଜ ଆଣିବାରେ। ଏଇଥିପାଇଁକିନା ଆମେ ଗୋଟେ ଗ୍ଲୋବାଲ୍ ପ୍ଲାଟଫର୍ମରେ ତିଆରି କରୁଛୁ କଳିଙ୍ଗ ସ୍ୱରାଜର ଫାର୍ଷ୍ଟ ୱେବସାଇଟ, ଯୋଉଥିରେ ଆମେ ଲଞ୍ଚ କରୁଛୁ ଫାର୍ଷ୍ଟ ଓଡ଼ିଆ ସର୍ଚ୍ଚ ଇଞ୍ଜିନ୍, ଯୋଉଥିରେ ଗୋଟେ ଓଡ଼ିଆ ଓଡ଼ିଆକୁ ଖୋଜି ପାରିବ, ଗୋଟେ ଓଡ଼ିଆ ପୁନେରେ ଥାଇକିନା ୟୁଏସ୍ ଭିତରେ ଗୋଟେ ଓଡ଼ିଆ ସହିତ କଥା ହେଇପାରିବ, ଗୋଟେ ଡକ୍ଟର ଜର୍ମାନୀରେ ଥାଇକିନା ୟୁକେ ୟୁଏସ୍ ସେମାନଙ୍କ ସହିତ ମିଶିକିନା କିଛି ଗୋଟେ ସଂଗଠନ, କିଛି ଗୋଟେ ଉଦ୍ୟମ ନେଇକିନା ଆଗକୁ ବଢ଼ିପାରିବେ। ତ ଆମର ୱେବସାଇଟରେ ଆମେ ଲଞ୍ଚ କରୁଛୁ, ତା ଦେହରେ ଆପଣ ଓଡ଼ିଆ ବୁକ୍ ଯୋଉ ଅଛି ତା ଦେହରେ ଆପଣ www.kalingaswaraj.com କୁ ଯାଆନ୍ତୁ, ତା ଦେହରେ ଆପଣ ପ୍ରୋଫାଇଲ କ୍ରିଏଟ କରନ୍ତୁ, ଆଉ ଓଡ଼ିଆ ବୁକ୍ରେ ଆପଣ କନେକ୍ଟ ହୁଅନ୍ତୁ, ଓଡ଼ିଆ ସର୍ଚ୍ଚ ଇଞ୍ଜିନ୍ ଅଛି, ଓଡ଼ିଆ ଭିତରେ ଓଡ଼ିଆଙ୍କୁ ଖୋଜନ୍ତୁ, ତା ଦେହରେ ବହୁତ ସାରା କିଛି ଜିନିଷ ଆସିଛି, ଇ କମର୍ସ ପୋର୍ଟାଲ ଆମେ ନେଇକି ଆସୁଛୁ, ଯୋଉଥିରେ ଗୋଟେ ଓଡ଼ିଆ ଗୃହିଣୀ ତାର ନିଜ ଜିନିଷ ବିକ୍ରି କରିପାରିବ। ମୋର ଲାଷ୍ଟ ମିଟିଂ ଭୋସରିରେ ଥିଲା, ଯୋଉଠିକି ଲଗଭଗ 1,50,000 ସ୍ତ୍ରୀ ଲୋକ ବସିଛନ୍ତି, ତାଙ୍କର ହେଡ୍ ସାସମଲ ମ୍ୟାଡମ୍ ବି ଆ ଭିତରେ ବସିଛନ୍ତି। ପୁନେ ଭିତରେ ଏବେ ପଲିଥିନ ବନ୍ଦ ହେଇଯାଇଛି, କିନ୍ତୁ ଆମମାନେ ସମସ୍ତେ ଜାଣିଛେ ଯେ ଖଲି ପତ୍ର ଆଉ ଠୁଙ୍ଗା ଆମ ଓଡ଼ିଶାରେ କେତେ ଜୋରରେ ବ୍ୟବହାର ହୁଏ, ଆରି ଭିତରେ ଭୋସରି ଭିତରେ ଓଡ଼ିଆ ଯେତିକି ଆମର ଓଡ଼ିଶାର ଗୃହିଣୀ ମାନେ ଅଛନ୍ତି ତାଙ୍କ ଭିତରେ ଆମେ ନେଇକିନା ଆସୁଛୁ କ୍ୟାମ୍ପ, ଯୋଉଥିରେ କି ସେମାନେ ମିଶିକିନା ଆମ ଓଡ଼ିଶାର ଠୁଙ୍ଗା ଖଲିପତ୍ର ଏ ଜିନିଷ ଯୋଉଟା ଆଜିକାଲି ନ୍ୟାଚୁରାଲ କୁହାଯାଉଛି ତା ଭିତରେ ସେମାନେ ବିଜନେସ ଏଠି ଷ୍ଟାର୍ଟ କରିପାରିବେ। ତ ଆମର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ଯେ ଏଇ ଆମର ଯୋଉ ପଦକ୍ଷେପ ହେଉଛି ଆକୁ ସହଯୋଗ କରନ୍ତୁ, ଆ ସହିତ ମିଶନ୍ତୁ, ଏଭଳି ଆମେ ଅନ୍ୟାନ୍ୟ ଯେତେ ସବୁ ପ୍ରୋଗ୍ରାମ ଆଣିକିନା କରୁଛୁ ତା ଭିତରେ ଆହୁରି ଅତ୍ୟଧିକରୁ ଅତ୍ୟଧିକ ଯୋଗଦାନ କରନ୍ତୁ। ଆଜି ହରିଭାଇ ଆମ ସହିତ ଆସି ମିଶି କହିଲେ, ହରିଭାଇ ଜଣେ ଆମର ଏବେ ଫାଉଣ୍ଡିଂ ମେମ୍ବର ହେଉଛନ୍ତି, ଆଉ ହରିଭାଇ ଆ ଦେହରେ ବି ନିଷ୍ପତ୍ତି ନେଇଛନ୍ତି ଯେ ଶିବାଶିଷ ରଜକୁ ଆମେ ନିଶ୍ଚୟ ଭାରତ ବର୍ଷରେ ନୁହେଁ ଭାରତ ବାହାରକୁ ବି ନେଇକିନା ଯିବା, ଖାଲି ଆମର ଜାତି ନୁହେଁ ଅନ୍ୟ ଜାତିମାନଙ୍କୁ ବି ଦେଖେଇବା, ଆଉ ଖାଲି ରଜ ନୁହେଁ ଆମେ ବାଲିଯାତ୍ରାକୁ ବି ବାହାରକୁ ନେଇକିନା ଆସିବା। ଏତିକି କହିକିନା ମୁଁ ରହୁଛି, ବହୁତ ବହୁତ ଧନ୍ୟବାଦ।
ଆପଣ ଆଗକୁ ରଜ ପ୍ରୋଗ୍ରାମ ବହୁତ ବହୁତ ଏନ୍ଜୟ କରନ୍ତୁ ଥ୍ୟାଙ୍କ ୟୁ ଧନ୍ୟବାଦ ଶିବାଶିଷ ସାର୍ଙ୍କ ପାଇଁ